ଗୁଡ୍ ମର୍ଣ୍ଣିଂ ସାର୍। ଗୁଡ୍ ମର୍ଣ୍ଣିଂ ସାର୍, ଆପଣଙ୍କୁ ବାବୁ ଟିକେ ଖୋଜୁଥିଲେ। ବାବୁ କୋଉଠି ଅଛନ୍ତି ଯେ? ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ କହିଦେଇଛି। ମ୍ୟାନେଜର ସାର୍ ରାତି 4 ଯାଏ ଧୁମ୍ କାମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସବୁବେଳେ କାମ କରି କରି ସେ ଟିକେ ରେଷ୍ଟ ନେଇଛନ୍ତି। ଆରେ ବାହ, ଯା ହଉ, ଭେରି ଗୁଡ୍, ଭେରି ଗୁଡ୍। ତୁ ହଉଛୁ ମୋର ପ୍ରକୃତ ବନ୍ଧୁ। ଆଜ୍ଞା, ତୁ ଏମିତି ବଢେଇ ଚଢେଇକି ସବୁବେଳେ ମୋ ନାଁରେ କହୁଥିବୁ ହେଲା। ଆଜିଠୁ ତୋ ଦରମା 500 ବଢିଲା। ହଁ, 500 ବଢିଲା ହେ ଭାଇ। ଆଜ୍ଞା, ଆପଣ ରେଷ୍ଟ ଇନ୍ ପିସ୍ ରେ ଥାନ୍ତୁ। ଆବେ ଏଇ ରେଷ୍ଟ ଇନ୍ ପିସ୍ କ'ଣ ଜାଣିଛୁ? ଥ୍ୟାଙ୍କ ୟୁ। ଆଚ୍ଛା, ହରିଶ ଅଙ୍କଲ ଦେଖା ଯାଉନାହାନ୍ତି? କେମିତି ଦେଖାଯିବେ ଯେ, ସେ ତ କାଲି ରାତି 4 ଯାଏଁ ବସି ଅଫିସ୍ କାମ କରୁଥିଲେ। ରାତି 4 ଯାଏଁ ବସି ଅଫିସ୍ କାମ କରୁଥିଲେ? ତମେ ସେମ୍ କଥାକୁ ରିପିଟ୍ କାଇଁ କରୁଛ? କଥାଟାକୁ ଦୋହରାଉଛନ୍ତି ମାନେ ପ୍ରାୟ ମୁଁ ବୁଝିବା ପାଇଁ ବୋଧେ ଏ କଥାଟାକୁ ଆଉ ଥରେ କହୁଛନ୍ତି। ତା ମାନେ ଆଜି ଗୋଟେ ବଡ଼ ଯୋଜନା ଅଛି ଆଉ। ଆଜ୍ଞା, ଏତେ ରାତି ଯାଏ ଖଟିଲେ ଦେହ ଖରାପ ହେଇଯିବନି? ହଁ, ଗୋଟେ ବୋଲି ମ୍ୟାନେଜର ନିଜ ଦେହର ଯତ୍ନ ନେବ ନା ନାହିଁ? ଆପଣମାନେ ଚାହା ପିଉଥାନ୍ତୁ, ମୁଁ ଦେଖୁଛି ସେପଟରେ କାମ। ଜେଜେ, ହରିଶ ଅଙ୍କଲ ଆପଣଙ୍କର ଏତେ ଲୟାଲ ଏମ୍ପ୍ଲୟ, ଯଦି ସିଏ ଏତେ ପ୍ରେସର ନେଇକି କାମ କରିବେ ତାଙ୍କ ଦେହ ଖରାପ ହେଇଯିବନି? ହଉ ରହିଲି, ପରେ କଥା ହେବି। ଗୁଡ୍ ମର୍ଣ୍ଣିଂ ସାର୍। ଗୁଡ୍ ମର୍ଣ୍ଣିଂ ସାର୍, ଆପଣଙ୍କୁ ବାବୁ ଟିକେ ଖୋଜୁଥିଲେ। ବାବୁ କୋଉଠି ଅଛନ୍ତି ଯେ? ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ କହିଦେଇଛି। ମ୍ୟାନେଜର ସାର୍ ରାତି 4 ଯାଏ ଧୁମ୍ କାମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସବୁବେଳେ କାମ କରି କରି ସେ ଟିକେ ରେଷ୍ଟ ନେଇଛନ୍ତି। ଆରେ ବାହ, ଯା ହଉ, ଭେରି ଗୁଡ୍, ଭେରି ଗୁଡ୍। ତୁ ହଉଛୁ ମୋର ପ୍ରକୃତ ବନ୍ଧୁ। ଆଜ୍ଞା, ତୁ ଏମିତି ବଢେଇ ଚଢେଇକି ସବୁବେଳେ ମୋ ନାଁରେ କହୁଥିବୁ ହେଲା। ଆଜିଠୁ ତୋ ଦରମା 500 ବଢିଲା। ହଁ, 500 ବଢିଲା ହେ ଭାଇ। ଆଜ୍ଞା, ଆପଣ ରେଷ୍ଟ ଇନ୍ ପିସ୍ ରେ ଥାନ୍ତୁ। ଆବେ ଏଇ ରେଷ୍ଟ ଇନ୍ ପିସ୍ କ'ଣ ଜାଣିଛୁ? ଆଜ୍ଞା, ରେଷ୍ଟ ଇନ୍ ପିସ୍ ମାନେ ରେଷ୍ଟ ନେଇକିରି ଇଂଲିଶ ମାଲ୍ ଟିକେ ପିଇକିରି ଶାନ୍ତିରେ ଥାନ୍ତୁ। ମୁଁ ବାବୁଙ୍କୁ ବଢେଇ ଚଢେଇକିରି ଆପଣ ବହୁତ କାମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଦିନ ରାତି ଖଟୁଛନ୍ତି, ସବୁ କଥା କହିବେ। ଆରେ ମୂର୍ଖ, ରେଷ୍ଟ ଇନ୍ ପିସ୍ ମାନେ କଟିଯିବା ଉପରକୁ ହେଲା। ହେ ଭଗବାନ, ଆପଣ ମୋ ଅନ୍ନଦାତା, ମୁଁ କେଡ଼େ ବଡ଼ କଥା କହିଦେଲି, ମୁଁ ଜାଣିନଥିଲି ବାବୁ, ମୋତେ ଟିକେ କ୍ଷମା କରିଦେବେ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ତୁ ଯା, ମୁଁ ଯାଉଛି। ଆଜ୍ଞା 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 ଆଜ୍ଞା। ଆମେ ଇନିସିଏଟିଭ ନେଇପାରିବା ନା କ'ଣ କହୁଛୁ ମା? ହଁ ଜେଜେ, ମୁଁ ବି ଠିକ୍ ସେଇଆ ଭାବୁଛି। ଗୁଡ୍ ମର୍ଣ୍ଣିଂ ସାର୍। ଗୁଡ୍ ମର୍ଣ୍ଣିଂ। ସରି, ଟିକେ ଲେଟ୍ ହେଇଗଲା। ବସ ବସ ବସ, ଚା। ନୋ ସାର୍, ଥ୍ୟାଙ୍କ ୟୁ। ଆଚ୍ଛା ଅଙ୍କଲ, ଆପଣ ରାତି 4 ଯାଇକି କାହିଁକି କାମ କରୁଛନ୍ତି? କ'ଣ କରିବା, ନିଜ କାମଟା ତ ଆମକୁ ହିଁ କରିବାକୁ ପଡ଼ିବ। ନୋ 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 ନୋ, ଆରେ ଲକ୍ଷେ ଟଙ୍କା ଲସ୍ ହେଇଗଲେ ଆମେ ରିକଭରି କରିପାରିବୁ, କିନ୍ତୁ ତମର ହେଲ୍ଥ ଲସ୍ ହେଇଗଲେ ଆଉ ରିକଭରି ହେଇପାରିବନି, ଭାରି ପ୍ରୋବ୍ଲେମ୍ ହେଇଯିବ। ସାର୍, ତା ଛଡ଼ା ତ ଅନ୍ୟ କିଛି ବାଟ ନାହିଁ। ବାଟ ଅଛି, ବାଟ ଅଛି। ମୋ ନାତୁଣୀ ଗୋଟେ ଭଲ ଆଇଡ଼ିଆ ଦେଲା, ତମେ ତମ ରେସ୍ପନ୍ସିବିଲିଟି ସତ୍ୟକୁ ଦେଇଦିଅ। ଆରେ ଓରିଡ୍ ହେବାର କିଛି ନାହିଁ, ହି ଇଜ୍ କ୍ୟାପେବୁଲ୍, ହି କ୍ୟାନ୍ ହ୍ୟାଣ୍ଡେଲ୍। ଶୁଣ, ତମେ ତମର ଫ୍ୟାମିଲିକୁ ନେଇକି ଆଉଟିଂରେ ଚାଲିଯାଅ। ନାଇଁ ସାର୍, ସେସବୁ କିଛି ଦରକାର ନାହିଁ, ମୁଁ ଠିକ୍ ଅଛି, ମୁଁ ହ୍ୟାଣ୍ଡେଲ୍ କରିନେବି। ଓହ, ମୁଁ କହିଲି ପରା, ତମେ ଆଉଟିଂରେ ଯାଅ, ଏନ୍ଜୟ କର, ବହୁତ ହେଲା ତମେ ଯାଇନ। ହଉ ଠିକ୍ ଅଛି ସାର୍, ଆସୁଛି ସାର୍। ଗଛ ଲଗାଇବି ମୁଁ, ପାଣି ଦେବି ମୁଁ, ସାର ଖତ ସବୁ ଦେବି ମୁଁ, ଆଉ ଫଳ ଗାଇବୁ ତୁ। ବୁଢ଼ାର ସମ୍ପତ୍ତିକୁ ହାତେଇବା ପାଇଁ ମୁଁ ବହୁତ ଅଙ୍କ କରିଛି, ବହୁ ସ୍ୱପ୍ନ ଦେଖିଛି, ଆଉ ଏବେ ସେ ସ୍ୱପ୍ନ ସବୁକୁ ନିଜର ନକରି ମୁଁ ରେଷ୍ଟ ନେବି। ଛୁରୀ ଯେତେ ଧାର ହେଲେ ବି ଡ୍ରରେ ରଖିଦେଲେ ତ ସାଣ କମିଯାଏ, ହେଲେ ମୁଁ ଡ୍ରରେ ଲୁଚିକି ରହିବା ଜନ୍ତୁ ନୁହଁ, ବେକ କାଟିବା ଛୁରୀ।